ये उडे जाऊ चका बघायला. ଯାହା ଫାର୍ଷ୍ଟଟା କ୍ୱାଲିଫାଏ କରିଥିଲା ନା କାଲି ଗୋଟେ ଦିନ ଗାଡ଼ି ମରା ଭିଡ଼ିଓ ଗୁଡ଼ା ଅଡ଼ିଓ ରେକର୍ଡ଼ିଂ କରୁଛୁ. ନେଇଗଲା ଯାହା କଷ୍ଟମର ବହୁତ ସେ ବାଁରେ ନେଇଗଲା ସେ. ଏଇଟା ମୂର୍ଖଟା ନାହିଁ ऐसा नहीं था थोड़े और जानी पानी क्या बोले नया सीधा आर पारी आ बोलियो आओ ऐसा क्या बोले रहे हैं
ଆଗକୁ ନେଇ ପାରୁନ ଭଲ। ସାର୍ ଭିଡ଼ିଓ କରୁଛି ମ୍ୟାଡ଼ାମ୍, କହିଦେବି ସ୍ଲେଟ୍ ନେଇ କହିବି ମ୍ୟାଡ଼ାମ୍ ଭିଡ଼ିଓ ଖୋଇନି ଖାଉଛି ରେକର୍ଡିଂ ହଉଛି ଶୁଭିବ। ସାର୍ ଏଇ ନଣ୍ଡା ଡାଲି ମ୍ୟାଡ଼ାମ୍ ଭିଡ଼ିଓ ଖାଉଛି भाई तू सुन काले सुन भाई लगे देखिए କିଏ ଗୋଟେ କହୁଛି ଟାୟାର ଉଠିଯିବ ନା
ডিএসএলআর